ଖାଣ୍ଡିଆ ସଫା କରିବ, ଏ ନେତା ମନ୍ତ୍ରୀ ସବୁ କୁଟ ପୋତିବେ, ଛାମୁଣ୍ଡିଆ କରିବେ, ତା ତମ୍ବୁ ତଳ ଲୁଚିବେ। ଆମକୁ ପାଳି ନାଳିକି ରଖିଥିଲା ତା ପରିବାର ଆମେ ହଉଥିଲୁ। ନୁହନ୍ତି ଏ ବିଧାୟକ ଡରୁଆ, ଏ ନେତା ମାନେ ଡରୁଆ, ସେଇଥିପାଇଁ ଏଠିକି ଆସିଲେନି। ଆପଣ ଲଜ୍ଜିତ ହବା କଥା ଯେ ଦଳୀୟ ଆଧାରରେ ପାଣି ଦଉଛନ୍ତି। ଲୋକ ନୁହଁ ବୋଲି ଆମକୁ ସେ ହଇରାଣ କରୁଛନ୍ତି, ଶୁଣୁ ନାହାନ୍ତି। ସବୁ ଠକ ସଂସ୍ଥା ଦି ଚାରି ମାସ ହେଲାଣି ଘରକୁ ଯାଉଛି, ଟକା ଆସିଲାନି। ଗରିବକୁ ଶୋଷଣ କରୁଛନ୍ତି ସରକାର, କିଛି ଲାଭ ନାହିଁ ସରକାର। ଆପଣ ମୋ ଘର କାଟିଦେଲେ, ମୋର ପ୍ରଶ୍ନ ରହିବ କମିଶନ ଭିତରକୁ ଗଇଆ। ବିଜେଡି ପ୍ରତାରଣା ପରଜଙ୍ଗ, ଢେଙ୍କାନାଳ ପରଜଙ୍ଗରୁ ଏଥର ଜନ ଅଦାଲତ, ଶୁକ୍ରବାର ରାତି 8ଟାରେ। ପ୍ରେଜେଣ୍ଟିଂ ସ୍ପନ୍ସର ରୁଣ୍ଡା ଷ୍ଟିଲ TMT ବାର, ଏକଦମ ସଲିଡ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।